ବର୍ଷ 1998। ଗୋଟିଏ ଆମେରିକୀୟ ବ୍ୟକ୍ତି ପାଖାପାଖି 8 ମିଲିୟନ ଡଲାରରେ ଗୋଟିଏ ଆଇଲ୍ୟାଣ୍ଡ କିଣିଥିଲା। ଫଟୋରେ ଦେଖନ୍ତୁ, 75 ଏକରରେ ହୋଇଥିବା ଏହି ଆଇଲ୍ୟାଣ୍ଡ କ୍ୟାରିବିଆନ ୟୁନାଇଟେଡ୍ ଷ୍ଟେଟ୍ର ଅଂଶ ଥିଲା। ଏହା ଲିଟଲି ସେଣ୍ଟ ଜେମ୍ସ। ବାହାରୁ ଦେଖିବା ପାଇଁ ଏହି ଆଇଲ୍ୟାଣ୍ଡ କୌଣସି ସ୍ୱର୍ଗରୁ କମ୍ ନଥିଲା। ବହୁତ ସୁନ୍ଦର ବିଚେସ୍, ବହୁତ ଗଛ ମଝିରେ ଗୋଟେ ମହଲ ପରି ଲକ୍ଜୁରୀ ବଙ୍ଗଲା ଥିଲା। ଦୁଇଟି ବଡ଼ ସୁଇମିଂ ପୁଲ୍, ଗୋଟିଏ ଜିମ୍ ଏବଂ ଗୋଟିଏ ହେଲିପ୍ୟାଡ୍। କିନ୍ତୁ ଏହି ସ୍ୱର୍ଗ ପଛରେ ଲୁଚିଥିଲା ଗୋଟିଏ ବଡ଼ କଳା ସତ। ଏମିତି ସତ, ଯାହା ପାଇଁ ଆଖପାଖ ଆଇଲ୍ୟାଣ୍ଡରେ ରହୁଥିବା ଲୋକ ଏହାକୁ ପିଡୋଫାଇଲ୍ ଆଇଲ୍ୟାଣ୍ଡ କହୁଥିଲେ। ଏଠାରେ 12 ବର୍ଷରୁ 18 ବର୍ଷ ଝିଅଙ୍କୁ ସ୍ମଗ୍ଲିଂ କରାଯାଉଥିଲା ଏବଂ ସେମାନଙ୍କୁ ସେକ୍ସ କରିବା ପାଇଁ ବାଧ୍ୟ କରାଯାଉଥିଲା। ଝିଅମାନେ ଏଠାରୁ ଲୁଚି ଯାଇ ପାରୁନାହାନ୍ତି, କାରଣ ଆଇଲ୍ୟାଣ୍ଡର ଚାରି ଦିଗରେ ସମୁଦ୍ର ଘେରି ରହିଥିଲା। ଗୋଟିଏ ଥର ଗୋଟେ 15 ବର୍ଷର ଝିଅ ପହଁରି ପଳାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ତାକୁ ଗାର୍ଡମାନେ ଧରିନେଲେ ଏବଂ ତା ପାସପୋର୍ଟ ମଧ୍ୟ ବନ୍ଦ କରିଦେଲେ। ସବୁଠାରୁ ବଡ଼ କଥା, ଏହି ଆଇଲ୍ୟାଣ୍ଡକୁ କିଏ କିଏ ଆସନ୍ତି? ଦୁନିଆର ସବୁଠାରୁ ପାୱାରଫୁଲ ଲୋକ, ମିଲିନିୟର, ବିଲିନିୟର, ରାଜନେତାମାନେ ଏବଂ ଫେମସ୍ ସେଲିବ୍ରିଟି ମାନେ। ବ୍ରିଟେନର ପ୍ରିନ୍ସ ଏନଗ୍ରିଓ, ସାଇଣ୍ଟିଷ୍ଟ ଷ୍ଟିଫେନ୍ ହକିଂ, କମେଡିଆନ କ୍ରିସ୍ ଟକର, ଅନେକ ପଲିଟିସିଆନ, ସେଲିବ୍ରିଟି ଏବଂ ମିଲିନିୟର, ବିଲିନିୟର ପାଇଁ ଏଠାରେ ପାର୍ଟି ପ୍ରୋଗ୍ରାମ କରାଯାଉଥିଲା। ତେବେ ପ୍ରଶ୍ନ, ଏହି ଆଇଲ୍ୟାଣ୍ଡର ମାଲିକ କିଏ? ଏହାର ଜବାବ Jeffrey Jeffrey Epstein. Jeffrey Epstein. Jeffrey Epstein ପୂର୍ବେ ପିଲାମାନଙ୍କୁ ମ୍ୟାଥ୍ ପଢ଼ାଉଥିଲା, କିନ୍ତୁ ପରେ ସେ ପୁଞ୍ଜିପତିମାନଙ୍କର ଫାଇନାନ୍ସ ଆଡଭାଇଜର ହୋଇଗଲା। ପାଖାପାଖି 60 କୋଟି ଟଙ୍କାର ସମ୍ପତ୍ତି କରି ଗୋଟିଏ ମଲ୍ଟି ମିଲିୟନର ହୋଇଗଲେ। Any comments on the alleged allegations of your connection with Jeffrey Epstein? No. I think the evidence. Epstein ଆଇଲ୍ୟାଣ୍ଡରେ ଯାହା କିଛି ହେଉଥିଲା, ତାହା ବହୁ ବର୍ଷ ଧରି ଲୁଚିଥିଲା। କିନ୍ତୁ 2005 ମସିହାରେ ଗୋଟିଏ ଛୋଟ ପୋଲିସ କମ୍ପ୍ଲେନ୍ ଏହି କାହାଣୀର ମୁଖ୍ୟ ଟ୍ରିଗର ହୋଇଗଲା। ମାର୍ଚ୍ଚ 2005, ଫ୍ଲୋରିଡାର ପାମ୍ ବିଚ୍ ଆଇଲ୍ୟାଣ୍ଡରେ 14 ବର୍ଷର ଝିଅ ତାଙ୍କ ପ୍ୟାରେଣ୍ଟସ୍ ଲୋକାଲ ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ କରୁଛନ୍ତି। ଝିଅ କହୁଛି, ରୟାଲ ପାମ୍ ବିଚ୍ ହାଇସ୍କୁଲରେ ସାଥିରେ ପଢ଼ୁଥିବା ଗୋଟେ କ୍ଲାସମେଟ୍ ତାକୁ ଗୋଟେ ଧନୀ ବ୍ୟକ୍ତି ଘରକୁ ଡାକିନେଲା। ତାକୁ କୁହାଯାଇଥିଲା କି କେବଳ ମସାଜ କରିବା ପାଇଁ ଏବଂ ସେଥିପାଇଁ 200ରୁ 300 ଡଲାର ମିଳିବ। କିନ୍ତୁ ସେ ସେଠି ପହଞ୍ଚି କିଛି ଅଲଗା ହେଲା। ଏପଷ୍ଟିନ୍ ସେଠାରେ ଅପେକ୍ଷା କରିଥିଲା ଏବଂ ସେହି ଝିଅ ସହିତ ଭୁଲ କାମ କରିବାକୁ ଲାଗିଲା। ଯେତେବେଳେ ପୋଲିସ ସେହି ଝିଅକୁ ପଚାରିଲା, "କ'ଣ ତମେ ଆଉ କୌଣସି ଝିଅକୁ ଜାଣିଥିବ, ଯିଏକି ଏପଷ୍ଟିନ୍ ପାଖକୁ ଯାଇଥିବ?" ତେବେ ସେ ଦୁଇ ଜଣଙ୍କ ନାମ କହିଲା। ସେହି ଦୁଇ ଜଣଙ୍କୁ ପଚରାଗଲା ତ ଆଉ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସିଲା। ପୋଲିସ ଏହା ଦେଖି ଆଶ୍ଚର୍ଯ୍ୟ କି ଏହା ଏକ ଚେନ୍ ଭଳି, ଭିକ୍ଟମ୍ ସରିବାକୁ ନାଁ ନେଉନାହିଁ। ପୋଲିସ ଗୋଟିଏ ଭିକ୍ଟମକୁ ଟ୍ରାକ୍ କରୁ କରୁ ଅନ୍ୟ ଭିକ୍ଟମ୍ ସାମ୍ନାକୁ ଆସୁଛି। କିଛି ସମୟ ପରେ ପାମ୍ ବିଚ୍ ପୋଲିସ 35 ଭିକ୍ଟମକୁ ଟ୍ରାକ୍ କରିପାରିଲେ। ଏଥିରେ ଗୋଟିଏ କଥା କମନ୍ କି ସମସ୍ତଙ୍କ କାହାଣୀ ସେମ୍। ସମସ୍ତଙ୍କୁ ମସାଜ କରିବା ବାହାନାରେ ଡକାଯାଇଥିଲା। We made a right into Jeffrey's room, and Jeffrey laying naked on the massage table. ଅଧିକାଂଶ ଝିଅ 13ରୁ 16 ବର୍ଷର ଥିଲେ ଏବଂ ଗରିବ ପରିବାରରୁ ଆସୁଥିଲେ। ସେଥିପାଇଁ ସେମାନଙ୍କ କଥା କେହି ଶୁଣିବା ପାଇଁ ନଥିଲେ। ପୋଲିସ ଦେଖିଲା କି ଏହା କୌଣସି ଛୋଟ କେସ୍ ନୁହେଁ। ଏହା ଏକ ପିରାମିଡ୍ ଭଳି। ପ୍ରତ୍ୟେକ ଝିଅ ଅନ୍ୟ ଝିଅକୁ ଆଣିବା ପାଇଁ କିଛି ଟଙ୍କା ମିଳୁଥିଲା। ଜଣେ ଅନ୍ୟକୁ ଆଣିବ, ସେ ପୁଣି ଅନ୍ୟକୁ ଆଣିବ। ଏହା ଏକ ଚେନ୍ ସିଷ୍ଟମ ଭଳି। ମଇ 2006, ପାମ୍ ବିଚ୍ର ପୋଲିସ ଏପଷ୍ଟିନ୍ ବିରୁଦ୍ଧରେ ଏକ ଫାଇଲ୍ ପ୍ରସ୍ତୁତ କରିଦେଇଥିଲା। ଏହା ଏତେ ଷ୍ଟ୍ରଙ୍ଗ ଥିଲା କି ଜୁଲାଇ 2006ରେ ଏଫବିଆଇ ଇନଭେଷ୍ଟିଗେସନ ଆରମ୍ଭ ହୋଇଯାଇଥିଲା, ଯାହାକୁ ଅପରେସନ ଲିପ୍ ଇୟର ନାମ ଦିଆଗଲା। 53 ପୃଷ୍ଠାର ରିପୋର୍ଟ ପ୍ରସ୍ତୁତ କରାଗଲା। ଫ୍ଲୋରିଡାରୁ ନ୍ୟୁୟର୍କ ପର୍ଯ୍ୟନ୍ତ ଭିକ୍ଟମଙ୍କ ଷ୍ଟେଟମେଣ୍ଟ ନିଆଗଲା। ଏପଷ୍ଟିନ୍ ଉପରେ ଇଣ୍ଟରନ୍ୟାସନାଲ ସେକ୍ସ ଟ୍ରାଫିକିଂ ଲଗାଗଲା। 36 ନାବାଳିକ ଝିଅର କଥା, ଅନେକ ତଥ୍ୟ, ଏଫବିଆଇର ଇନଭେଷ୍ଟିଗେସନ, ଏତେ ଭାରି ଚାର୍ଜ। ଜେଫ୍ରି ଏପଷ୍ଟିନ୍କୁ ଜୀବନ ଭରି ଜେଲ୍ ଦଣ୍ଡ ହେବା କଥା, କିନ୍ତୁ ପରଦା ପଛରେ ଆଉ କିଛି ଚାଲୁଥିଲା। ଆଲେକ୍ଜାଣ୍ଡାର ଏକୋଷ୍ଟା ଏପଷ୍ଟିନ୍ର ଓକିଲ ସହ ଏକ ସିକ୍ରେଟ୍ ଡିଲ୍ କରିଥିଲେ। ଏହି ଡିଲ୍ ଏପଷ୍ଟିନ୍କୁ ବଞ୍ଚାଇବା ପାଇଁ କରାଯାଇଥିଲା। ତାଙ୍କୁ କେବଳ ପ୍ରୋଷ୍ଟିଟ୍ୟୁସନ୍ ଚାର୍ଜେସ୍ ଅନୁସାରେ ନିଜକୁ କେବଳ ଲଜ୍ଜିତ ମାନିବା ଥିଲା। ବଦଳରେ ତାଙ୍କୁ ଏବଂ ତାଙ୍କର ସମସ୍ତ ବନ୍ଧୁମାନଙ୍କୁ କ୍ରିମିନାଲ ଚାର୍ଜେସରୁ ଇମ୍ୟୁନିଟି ଦିଆଗଲା। ମାନେ ତାଙ୍କୁ ଆଉ କୌଣସି ଚାର୍ଜରେ କେସ୍ କରାଯିବ ନାହିଁ। ସବୁଠୁ ଆଶ୍ଚର୍ଯ୍ୟ କଥା ଏହା କି ଏହି ଡିଲ୍କୁ ସିଲ୍ କରିଦିଆଗଲା, ଯେପରି କେହି ଦେଖିପାରିବେ ନାହିଁ, ଭିକ୍ଟିମ୍ ପର୍ଯ୍ୟନ୍ତ। ବିଚାର ଝିଅମାନଙ୍କୁ ମଧ୍ୟ ଏହା ଜଣାନଥିଲା। ଜୁନ୍ 2008ରେ ଏପଷ୍ଟିନ୍କୁ କୋର୍ଟକୁ ନିଆଗଲା ଏବଂ ଡିଲ୍ ଅନୁସାରେ ତାଙ୍କୁ କେବଳ ଦୁଇଟି ଚାର୍ଜର ଅନୁସାରେ ନିଜକୁ ଗିଲ୍ଟି ମାନିବାର ଥିଲା, ଯାହାଫଳରେ ତାଙ୍କୁ କେବଳ 18 ମାସର ଜେଲ୍ ଦଣ୍ଡ ମିଳିଲା। ଏହି ଦଣ୍ଡ ଅନୁସାରେ ଏପଷ୍ଟିନ୍କୁ ପାମ୍ ବିଚ୍ର କାଉଣ୍ଟି ଜେଲ୍ରେ ରଖାଗଲା। ତାଙ୍କୁ 7 ଦିନ ମଧ୍ୟରେ ଏକ ଦିନ ନିଜ ଲକ୍ଜରୀ ଅଫିସରେ ଯିବା ପାଇଁ ପରମିସନ୍ ଦିଆଗଲା। ଏହା ଏହି ପ୍ରକାର ଫାର୍ଷ୍ଟ କ୍ଲାସ୍ ଜେଲ୍ ଥିଲା କି ସେ କେବଳ ରାତିରେ ଶୋଇବା ପାଇଁ ଯାଉଥିଲେ ଏବଂ ଦଣ୍ଡ ସମ୍ପୂର୍ଣ୍ଣ ହେବା ପୂର୍ବରୁ 5 ମାସ ପୂର୍ବରୁ ଜୁଲାଇ 2009କୁ ଜେଲ୍ରୁ ବାହାର କରାଗଲା। ଏହା ସବୁ ସମ୍ଭବ ହେଲା ସେଇ ସିକ୍ରେଟ୍ ଡିଲ୍, ଏପଷ୍ଟିନ୍କୁ ଡିଲ୍ କରିଥିବା ଆଲେକ୍ସଜାଣ୍ଡାର ଏକୋଷ୍ଟା। ଏବେ କାହାଣୀରେ ଟ୍ୱିଷ୍ଟ ଦେଖ। ଏହି ଆଲେକ୍ସଜାଣ୍ଡାର ଏକୋଷ୍ଟା ଏପଷ୍ଟିନ୍ର ପୁରୁଣା ସାଙ୍ଗ ଡୋନାଲ୍ଡ ଟ୍ରମ୍ପର ସରକାରରେ ସେକ୍ରେଟାରୀ ଅଫ୍ ଲେବର ହୋଇଯାଉଛି। Secretary of the Department of Labor would be Mr. Alex Acosta. ଏବଂ ଏପଷ୍ଟିନ୍ ତା ନିଜ ଜୀବନ କିଛି ବର୍ଷ ନର୍ମାଲରେ ବଞ୍ଚୁଛି। ସେ ନିଜ ପ୍ରାଇଭେଟ ଜେଟ୍ରେ ବୁଲୁଛି, ନିଜ ଆଇଲ୍ୟାଣ୍ଡରେ ପାର୍ଟି କରୁଛି ଏବଂ ପାୱାରଫୁଲ ଲୋକ ସହିତ ମିଶୁଛି। ଆମ କାହାଣୀ ଏଠାରେ ଶେଷ ହୋଇଯାଉଛି। ଭିଲେନ୍ ବଞ୍ଚେଇ ପଳାଉଛି। କିନ୍ତୁ ଦୁନିଆର ଗୋଟିଏ କୋଣରେ ଗୋଟିଏ ଝିଅ ଥିଲା, ଗୋଟିଏ ଜର୍ଣ୍ଣାଲିଷ୍ଟ ଥିଲା, ଯିଏକି ନିଶ୍ଚିନ୍ତ କରିଥିଲା କି ସିଏ ଏପଷ୍ଟିନ୍କୁ ବଞ୍ଚିଯିବା ପାଇଁ ଦେବ ନାହିଁ। ଜୁଲି ନାଇପ୍ ବ୍ରାଉନ୍। ସିଏ ଗୋଟିଏ ଆମେରିକାନ ଇନଭେଷ୍ଟିଗେସନ ଜର୍ଣ୍ଣାଲିଜମ ଥିଲେ। 2009 ମସିହାରେ ଏପଷ୍ଟିନ୍ ଜେଲରୁ ବାହାରିବା ଫଳରେ ସେହି ବିଷୟରେ ସେ ବର୍ଷ ବର୍ଷ ଧରି ଇନଭେଷ୍ଟିଗେସନ ଆରମ୍ଭ କଲେ। ଏହି କେସ୍କୁ ତଦନ୍ତ କରିଲେ। ନଭେମ୍ବର 2018 ପରେ ସିଏ ଏକ ରିପୋର୍ଟ ପବ୍ଲିକ କରିଥିଲେ। ଗୋଟିଏ ନାହିଁ କି ଦୁଇଟି ନାହିଁ, ପୁରା ଏକ ସିରିଜ ରିପୋର୍ଟ ଏପଷ୍ଟିନ୍ ବିରୁଦ୍ଧରେ ଲଗାଗଲା କି କିପରି ସିଷ୍ଟମ ଏପଷ୍ଟିନ୍କୁ ବଞ୍ଚାଇଲା। ଜୁଲି ଏହାକୁ ପରଭର୍ଜନ ଅଫ୍ ଜଷ୍ଟିସର ନାମ ଦେଲା। ମିଡ଼ିଆରେ ଏହି ରିପୋର୍ଟ ଏକ ଧମାକା ଆଣିଲା। ପବ୍ଲିକର ରାଗ ଉଠିଗଲା। ଏପଷ୍ଟିନ୍ ବିରୁଦ୍ଧରେ ପୁଣି ଯାଞ୍ଚ କରିବାର ଦାବି କରାଗଲା। ଏହିସବୁ ପ୍ରେସର ନ୍ୟୁୟର୍କରେ ଏପଷ୍ଟିନ୍ ବିରୁଦ୍ଧରେ ପୁଣି ଯାଞ୍ଚ କରାଗଲା। ଜୁଲି ନିଜ ରିପୋର୍ଟରେ 80ରୁ ଅଧିକ ଝିଅଙ୍କୁ ଚିହ୍ନଟ କଲେ, 8ରୁ ଅଧିକ ଇଣ୍ଟରଭ୍ୟୁ ଦେଲେ। ତଥ୍ୟ ସମ୍ପୂର୍ଣ୍ଣ ସଂଗ୍ରହ କରାଗଲା। ସେଥିପାଇଁ ଜୁଲାଇ 2019ରେ ଏପଷ୍ଟିନ୍କୁ ପୁଣି ଆରେଷ୍ଟ କରାଗଲା। ଏଥର ସିଧା ସେକ୍ସ ଟ୍ରାଫିକିଂର ଚାର୍ଜେସ୍ ଲାଗିଲା, ଯେଉଁଥିପାଇଁ 45 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ହୋଇଥାନ୍ତା। କିନ୍ତୁ ପୁଣି ଆମ କାହାଣୀରେ ଆସୁଛି ନୂଆ ଏକ ଟ୍ୱିଷ୍ଟ। 10 ଅଗଷ୍ଟ 2019ରେ ଏପଷ୍ଟିନ୍ ଜେଲରେ ମରିବାର ଜଣାଗଲା। The disgraced financier Jeffrey Epstein is dead. Epstein took his own life while he was behind bars facing charges of sex trafficking. Official ଦୁନିଆକୁ କୁହାଯାଇଥିଲା କି ଏହା କପଡ଼ା ସାହାଯ୍ୟରେ ନିଜେ ଆତ୍ମହତ୍ୟା କରିଥିଲେ। କିନ୍ତୁ ଏଠାରେ ଅବସ୍ଥା ଏପରି ଥିଲା କି ଯାହାକୁ ଦେଖି ଅନେକ ପ୍ରଶ୍ନ ଉଠୁଛି।